ଆସିଗଲି ଭାଇ ଆଉ ଥରେ ଏଥର ସିନ୍ ଚେଞ୍ଜ କରିଦେବା ପୁରା ଆଉ ଖେଳ କେମିତି ଚାଲିଛି ସବୁ ଠିକ୍ ଠାକ୍ ନା ଶୁଣ ଏଇ ହଁ ଗୋଟେ ଦିନର ସିନ୍ ଚେଞ୍ଜ କରିଦେବା ଯାହା କହିଦିନ ଭାଇ ତାହା ଆମେ କରିଦେବା ଦେଖାଯାଉଥିଲେ କେତେ ଆମେ ପଛରେ କିଛି ଦିନ ପରେ ଦେଖ ମାଇଣ୍ଡ ହ୍ୟାଙ୍ଗ କରିଦେବା ଗୋଟେ ଦିନର ସିନ୍ ଚେଞ୍ଜ କରିଦେବା ଯାହା କହିଦିନ ଭାଇ ତାହା ଆମେ କରିଦେବା ଦେଖାଯାଉଥିଲେ କେତେ ଆମେ ପଛରେ କିଛି ଦିନ ପରେ ଦେଖ ମାଇଣ୍ଡ ହ୍ୟାଙ୍ଗ କରିଦେବା ଅସଲି ଟକା ଦେଖ ଆସିଗଲା ସାମ୍ନାକୁ ଆଥର ଦେମି ତୋତେ ମସଲି ଯେଉଁ ଫିସ୍ଲି ଗରା ରଙ୍ଗ ଦେଖିନେଲେ ଗେଁ କିସ କରିବ ଏବେ ସବୁଗୁଡ଼ା ନକଲି ଶିଖିଗଲି ସବୁକିଛି ଫ୍ଲୋ ଏବେ ସ୍ଲୋ ଏବେ ହଉ ନାହିଁ ହେଇଗଲି ସଙ୍କି ଆଇ ନ କି ୱାର୍ଡ ହେଲା ସବୁ ମିକ୍ସ ପଡ଼ିଗଲେ ଦରକାର ଦେଇଦେବା ଧମକି ସାଙ୍ଗ ତମେ ରାଗିବ ଖାଲି ଗୁରି ଝିଅ ଦେଖି ଫସିବ ଡେଲି ଗାଲ ଦିନେ ହବ ଯେ ନାଲି ବାଗ ଥିଲ ତମେ ଗଲ ଯେ ବୋଲି ବାକି ଅଛି ଫସିବା ଖାଲି ରେମୁଣା ଗୋଲେଇ ଯିବ ଯେ ବୋଲି ଫସିବ ଦେଖିକି ଚାଲି ବିକିବୁ ଏଥର ଘରର ବାଲି ହଁ ଚାଲୁ ଚାଲୁ ତମ ଯେତେ ଚାଲିଛି ଖେଳ ଚାଲୁ ହଁ ତମ ସାଲୁ ଖାଲି ଦେଖି ତ ସୁନ୍ଦର ଭିତର ଚାଲୁ ହଁ କାହା ଘର ଛୁଆ ଆଜି ଦେଖ କିସ ହେଲୁ ଖେଳିବା ବୟସରେ ନିଜେ ଖେଳ ନା ପାଲଟିଲୁ ଇନଷ୍ଟାରେ ରିଲ୍ସ ବନା ହବୁ ତୁ ପୁରା ବାନା ସ୍ୱପ୍ନ ତ ଅଛି ତାର ହବ ନିଶା ମହାରଣା କରିବ ବାଟ ବଣା ମିଛତା ବାହାନା ହବୁ ତୁ ଅନ୍ଧ ଦିନେ ଖୋଜୁଥିବୁ ବସି କଣା ଏବେ ବି ଟାଇମ୍ ଅଛି ଭାଇ ସୁଧୁରି ଯାଅ ନହେଲେ ଆଉ କିଛି ଦିବନି ପାଖର ହଁ ଏଇ ଏଇ ହବ ସିନ୍ ଚେଞ୍ଜ ଥରେ ଖାଲି ଲାଗ ରାଗ କମତ ଲାଗୁଛି ବାଗ ମେହନତ କରି ବଢୁଛି ଆଗକୁ ବଢୁଛି ଇଜ୍ଜତ ବସି ଖାଲି ଭାବ ସାଙ୍ଗ ତୋର କେବେ ସେ ଜୀବନୀ ଶାଗ ମେହନତ କର ନିଜ ବଡ଼ ଆଗ ଆଇଟମ୍ ଛାଡ଼ ଲାଗୁଛୁ ନାଗ ଘାଇଲା ସେ ମୁଁ ନୁହେଁ ମୁଁ ବାଘ ହଁ ଆସ ଲାଗ ବାକି ମାପ ଛାତି ତଳେ ହଁ କେତେ ହଁ ଡାକ ମାଇ ମୋର ହିଟ୍ ଥାଏ ସବୁବେଳେ ଛିଟ୍ ଥାଏ ଯେ ଯା କହୁଥାଏ ଶୁଣ ନାହିଁ ସାଙ୍ଗ କେବେ ଥିଲି ଏକା ଆଜି କିଏ ଏକା ପାଖେ ମୋର ଚାଲେନି ଭାବ ତମ ଭାବ ପାଖରେ ରଖ ଆମକୁ ଶିଖାନି ଆମଠୁ ଶିଖ ଖାଲି ତାର ଚେହେରା ଦେଖ ହେଲେ ତାର ଚାଲେ କେତେ ଯେ ନାଟ ସାଙ୍ଗ ତମେ ଭଲ କି ଦେଖ କେତେ ପାଣିରେ ନିଜକୁ ମାପ ଜାଣେ ଆମ ବୟସ ଦୋଷ ଖାଇବୁ ବିଷ କହିବୁ ବିଷ ସାଙ୍ଗ ତମେ ଜଙ୍କିରି ଜଙ୍କ ନାହିଁ ବୋଧେ କିଛି ତମକୁ ଜଣା ମନେ ମନେ ଖାଉଛି ଘିଅ ପାପାର ପରି ତା ଦିଟା ଡେଣା ଦେଖୁଥିବୁ ଯିବ ସେ ଉଡ଼ି ନହେଲେ ଗଡ଼ିବୁ ବୋତଲ ଧରି ଯିବ ତ ଜୀବନ ବାରି ଅଳିଆ ହଟାନ କହରେ ସରି ତୁ ବି ପୁରା ଅଳିଆ ଅଛୁ ବୁଝିପାରୁନୁ ସେ ପାପାର ପରି କରୋନା ଯେମିତି ଗଲା ସେମିତି ଏସବୁ ବଡ଼ ବେମାରୀ ତମେ ଖାଲି କର ଗୁହାରି ହେଲେ ଶୁଣିବେନି କେହି ତମରି ଜାଣ ନାରୀ ନୁହେଁ କାହାରି ବୁଝିପାରୁନୁ ସେ ପାପାର ପରି ଏଇ ତଥାପି ଠିକ୍ ଅଛେ ଚାଲୁ ଏଇ ଆଗେ ବଢ଼ିବା ହାକେ ମାନିବାନି ଆଗେ ବଢ଼ିମି ଭୁଲ ଠିକ୍ ଭୁଲିମି ତୋର କପି ସବୁ ହେବେ ବେକାର ଭୁଲି ଯା ତୁ ଇଜ୍ଜତ କେବେ ହେଲେ ପାଇବୁନି କପି କରିବୁ ଟିକେ ଖାଲି ରହିଯା ଜାଣିଯିବୁ କିଏ ହେଲା ମହାରାଜା ତେମି ସଜା ଯୋଉଠି ତୁ ଲୁଜା ନେମି ମଜା ମୁଁ ଜମ ରାଜା ସହିପାରିବୁନି ଦେଇଦେମି ଡିସ୍ କିସ୍ ଦେମି ଆଉ ପଠିଯିବୁ ମିସ୍ ଲାଗିଯିବନି ଆମାର ମାଚିସ୍ ଆଇ ଅଲୱେଜ୍ ରେଡ଼ି ଫର୍ ନେବା ପାଇଁ ରିସ୍କ ହଁ ଗୋଟେ ଦିନର ସିନ୍ ଚେଞ୍ଜ କରିଦେବା ଯାହା କହିଦିନେ ଭାଇ ତାହା ଆମେ କରିଦେବା ଦେଖାଯାଉଥିଲେ କେତେ ଆମେ ପଛରେ କିଛି ଦିନ ପରେ ଡେଟ୍ ମାଇଣ୍ଡ ହ୍ୟାଙ୍ଗ କରିଦେବା